ଓମ୍ ଶ୍ରୀ ଗୁରୁ ପରମ ବ୍ରହ୍ମ ଗୁରୁଦେବାୟ ନମଃ। ଜୟ ଶ୍ରୀ ଗୁରୁ। ସମସ୍ତ ଗୁରୁ ମା ଭାଇମାନଙ୍କୁ ଜୟ ଶ୍ରୀ ଗୁରୁ, ଜୟ ଶ୍ରୀ ଗୁରୁ, ଜୟ ଶ୍ରୀ ଗୁରୁ। ଆତ୍ମା ବ୍ରହ୍ମ ଆଶ୍ରମ ଧନେଶ୍ୱରରୁ ସିଧା ପ୍ରସାରଣ ହେଉଛି। ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଆଶ୍ରମର ଯେ ଠାକୁରଙ୍କର ନୀତିକାନ୍ତିରେ ଯେ ସେବକ ଥିଲେ ଛୁଆ ବାବା, ସେ 5 ଦିନ ଛୁଟି ନେଇ ଠାକୁରଙ୍କର ମେଲଣ ପାଇଁ କେନ୍ଦ୍ରାପଡ଼ା ତାଙ୍କ ନିଜ ବାସଭବନକୁ ଯାଇଛନ୍ତି। ସେଠାରେ ଠାକୁରଙ୍କର ଦୋଳ ମେଲଣରେ ସେ ଭାଗ ନେବେ। ତାଙ୍କର ଅନୁପସ୍ଥିତିରେ ଠାକୁରଙ୍କ ନୀତିକାନ୍ତି ସେବାରେ ବର୍ତ୍ତମାନ ସାମିଲ ହୋଇଛନ୍ତି, ଠାକୁରଙ୍କ ନୀତିକାନ୍ତି ସେବାରେ ସାମିଲ ହୋଇଛନ୍ତି ଭିକାରୀ ଭାଇ ଏବଂ ବାପିନା ବାବା। ଆସନ୍ତୁ ଦେଖିବା, ଠାକୁରଙ୍କର ପ୍ରଥମ ପର୍ଯ୍ୟାୟ ପୂଜା ସରିଗଲା ପରେ ଠାକୁରଙ୍କର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଧୂପ ପାଇଁ ବର୍ତ୍ତମାନ ଠାକୁରଙ୍କର ମା ଲକ୍ଷ୍ମୀଙ୍କର ରୋଷଶାଳାରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆସନ୍ତୁ ଯିବା, ରୋଷଶାଳାରେ କ'ଣ ଚାଲିଛି ଦେଖିବା। ଦେଖନ୍ତୁ ବାବା, ଜୟ ଶ୍ରୀ ଗୁରୁ। ବର୍ତ୍ତମାନ ବାପିନା ବାବା ଆମର ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପାଇଁ ବର୍ତ୍ତମାନ ପରିବା କାଟୁଛନ୍ତି। ଏପଟେ ବର୍ତ୍ତମାନ ଠାକୁରଙ୍କର ନୀତି ପାଇଁ ଡାଲମା ପ୍ରସାଦ ପାଇଁ ଯାଇ ପଡ଼ିସାରିଛି। ବାବା ବର୍ତ୍ତମାନ ଏଥିରେ ବହୁତ ତତ୍ପର ଅଛନ୍ତି ଠାକୁରଙ୍କ ନୀତିରେ। ବାବା, ଜୟ ଶ୍ରୀ ଗୁରୁ। ଜୟ ଶ୍ରୀ ଗୁରୁ, ଜୟ ଶ୍ରୀ ଗୁରୁ। ନିଆରା କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ମହାପ୍ରସାଦ ପାଇଁ ଏ ବ୍ୟବସ୍ଥା ଆଜି ଆଜି ଗୋଟେ ପ୍ରଥମ, ବାବାଙ୍କର ପ୍ରଥମ ଅନୁଭୂତି ଆଉ ବାବାଙ୍କ ଜୀବନଟା ହେଉଛି ପ୍ରଥମ ଗୋଟେ ଭାର। ପ୍ରଭୁଙ୍କ ସେବାରେ ଆଜି ନିଯୋଗ ହୋଇଛନ୍ତି। କେମିତି ଲାଗୁଛି ଆଜି ଆପଣଙ୍କୁ? ଆଜି ଅତି ସୁନ୍ଦର ଦିନ, ଯେଉଁ ଦିନରେ କି ଏ ଜୀବନର ନୂଆ ଅନୁଭୂତି, ଆଉ ଏ ନୂଆ ଅନୁଭୂତିରେ ଆଜି ଠାକୁରଙ୍କର ସେବା ମିଳିଛି ଆମକୁ। ଭାରି ଆନନ୍ଦ। ତେବେ ଭଲ ହଉ କି ମନ୍ଦ ହଉ, ଭଲ ତ ତୁମର ପ୍ରଭୁ, ମନ୍ଦ ତ ତୁମର। ତେଣୁ ଏଠି ଯାହା ପାକ ପ୍ରସ୍ତୁତି ଚାଲିଛି, ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ। ହରି ବୋଲ। ଆମେ ସବୁ ସେଇ ପ୍ରଭୁଙ୍କୁ ସମର୍ପି ଦେଇଛୁ। ତାଙ୍କ ସହିତ ଆମେ ମଧ୍ୟ ଏଠି ରୋଷଶାଳାରେ ଯୋଗ ଦେଇଛୁ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ବୋଲ ଆନନ୍ଦ ଏକବାର ହରି ବୋଲ। ହରି ବୋଲ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଗୁରୁଦେବ। ବୋଲ ଆନନ୍ଦ ଏକବାର ହରି ବୋଲ। ସମସ୍ତଙ୍କୁ ସର୍ବଶେଷରେ ଅନନ୍ତ କୋଟି ଦଣ୍ଡବତ। ଜୟ ଶ୍ରୀ ଗୁରୁ, ଜୟ ଶ୍ରୀ ଗୁରୁ, ଜୟ ଶ୍ରୀ ଗୁରୁ ପ୍ରଭୁ।